was not regarded as fool at the high school. I always enjoyed the affection of my teachers. Certificates of progress and character used to be sent to the parents every year. I never had a bad certificate. In fact, I even won prizes after I passed out of the second standard. In the 5th and 6th, I obtained scholarship of rupees 4 and 10 respectively, an achievement for which I have to thank good luck more than my merit. ଉଚ୍ଚ ବିଦ୍ୟାଳୟରେ ମୋତେ ମୂର୍ଖ ବା ନିର୍ବୁଦ୍ଧିଆ ବୋଲି ବିବେଚନା କରାଯାଉନଥିଲା। ମୋ ପ୍ରତି ଶିକ୍ଷକଙ୍କର ସବୁବେଳେ ଯଥେଷ୍ଟ ସ୍ନେହ ଥାଏ। ପ୍ରଗତି ଏବଂ ଚରିତ୍ରର ପ୍ରମାଣପତ୍ର ପ୍ରତିବର୍ଷ ପିତାମାତାଙ୍କୁ ପଠାଯାଉଥିଲା। ମୋର କଦାପି ଖରାପ ସାର୍ଟିଫିକେଟ୍ ନଥିଲା। ବାସ୍ତବରେ ମୁଁ ଦ୍ୱିତୀୟ ଶ୍ରେଣୀରୁ ପାସ୍ କରିବା ପରେ ପୁରସ୍କାର ମଧ୍ୟ ଜିତିଥିଲି। ପଞ୍ଚମ ଓ ଷଷ୍ଠରେ ମୁଁ ଯଥାକ୍ରମେ 4 ଓ 10 ଟଙ୍କାର ଛାତ୍ରବୃତ୍ତି ପାଇଥିଲି। ଏହା ଏକ ସଫଳତା ଯାହା ପାଇଁ ମୋର ଯୋଗ୍ୟତା ଅପେକ୍ଷା ଶୁଭଭାଗ୍ୟକୁ ଜଣାଇବାକୁ ପଡ଼ିବ। My own recollection is that I didn't have any high regard for my ability. I used to be astonished when I won prizes and scholarships, but I very jealously guarded my character. The least little blemish drew tears from my eyes. When I merited or seemed to the teacher to merit a rebuke, it was unbearable for me. I remember having once received corporal punishment. I didn't so much mind the punishment as the fact that it was considered my desert. I wept piteously. That was when I was in the first or second standard. There was another such incident during the time when I was in the 7th standard. Dorabji Idlojimi was the headmaster then. He was popular among the boys, as he was a disciplinarian, a man of method, and a good teacher. He made gymnastics and cricket compulsory for the boys of upper standard. I disliked both. I never took part in any exercise, cricket or football, before they were made compulsory. My shyness was one of the reasons for this aloofness, which I now see wrong. I had then the false notions that gymnastics had nothing to do with education. Today I know that physical training should have much place in the curriculum as mental training. ମୋର ନିଜ ସ୍ମୃତି ହେଉଛି ଯେ ମୋର ଦକ୍ଷତା ପାଇଁ ମୋର କୌଣସି ଉଚ୍ଚ ଅହଙ୍କାର ନଥିଲା। ଯେତେବେଳେ ମୁଁ ପୁରସ୍କାର ବା ଛାତ୍ରବୃତ୍ତି ଜିତେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି, କିନ୍ତୁ ମୁଁ ବହୁତ ସଚେତନ ଭାବେ ମୋର ଚରିତ୍ରକୁ ଜଗିଥିଲି। ଛୋଟ ଦୋଷ ବା ତ୍ରୁଟି ମୋ ଆଖିରୁ ଲୁହ ଆଣିଥାଏ। ଯେତେବେଳେ ମୁଁ ପ୍ରକୃତରେ ଯୋଗ୍ୟ ବା ଠିକ୍ ଥାଏ କିମ୍ବା ଶିକ୍ଷକଙ୍କର ଭ୍ରାନ୍ତ ଧାରଣା ଯୋଗୁଁ ଭର୍ତ୍ସନା ବା ଗାଳି ଖାଇଥାଏ, ଏହା ମୋ ପାଇଁ ଅସହ୍ୟ ହୋଇଥାଏ। ମୋର ମନେ ଅଛି, ଥରେ ଶାରୀରିକ ଦଣ୍ଡ ପାଇଥିଲି। ମୁଁ ଦଣ୍ଡକୁ ଏତେ ମନେ କରିନଥିଲି, କିନ୍ତୁ ମୋତେ ଯେ ଦୋଷୀ ବିବେଚନା କରାଯାଇଥିଲା, ମୁଁ ଦୁଃଖରେ କାନ୍ଦିଲି। ସେତେବେଳେ ଯେତେବେଳେ ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ଥିଲି। ସେହି ସମୟରେ ଆଉ ଏକ ଘଟଣା ଘଟିଥିଲା ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ଥିଲି। ସେତେବେଳେ ଡୋରାବଜି ଇଡ୍ଲଜିମି ପ୍ରଧାନ ଶିକ୍ଷକ ଥିଲେ। ସେ ଜଣେ କଠିନ ନିୟମ ପାଳନକାରୀ, ସଠିକ୍ ପଦ୍ଧତିରେ କାମ କରୁଥିବା ବ୍ୟକ୍ତି ଏବଂ ଜଣେ ଭଲ ଶିକ୍ଷକ ଥିବାରୁ ବାଳକମାନଙ୍କ ମଧ୍ୟରେ ଲୋକପ୍ରିୟ ଥିଲେ। ଉଚ୍ଚ ଶ୍ରେଣୀର ବାଳକମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟ୍ ବାଧ୍ୟତାମୂଳକ କରିଥିଲେ। ମୁଁ ଉଭୟକୁ ନାପସନ୍ଦ କରେ। ବାଧ୍ୟତାମୂଳକ ହେବା ପୂର୍ବରୁ ମୁଁ କୌଣସି ବ୍ୟାୟାମ, କ୍ରିକେଟ୍ କିମ୍ବା ଫୁଟବଲରେ ଭାଗ ନେଇନଥିଲି। ମୋର ଲାଜକୁଳିଆ ପ୍ରକୃତି ଏହାର ଅନ୍ୟତମ କାରଣ ଥିଲା, ଯାହା ମୁଁ ବର୍ତ୍ତମାନ ଭୁଲ ଦେଖୁଛି। ମୋର ସେତେବେଳର ମିଥ୍ୟା ଧାରଣା ଥିଲା ଯେ ଜିମ୍ନାଷ୍ଟିକ୍ ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ। ଆଜି ମୁଁ ଜାଣେ ଯେ ମାନସିକ ତାଲିମ ଭାବରେ ପାଠ୍ୟକ୍ରମରେ ଶାରୀରିକ ପ୍ରଶିକ୍ଷଣର ଅଧିକ ସ୍ଥାନ ରହିବା ଉଚିତ।
The reason for my dislike was my keen desire to serve as nurse to my father. As soon as the school closed, I could hurry home and begin serving him. Compulsory exercise came directly in the way of this service. I requested Mr. Jimmy to exempt me from gymnastics so that I might be free to serve my father. But he couldn't listen to me. Now it happened that one Saturday when we had school in the morning, I had to come from home to school for gymnastics at 4 o'clock in the afternoon. I had no watch, and the cloud deceived me. Before I reached the school, the boys had all left. The next day, Mr. Jimmy, examining the roll, found me marked absent. Being asked for the reason of absence, I told him what had happened. He refused to believe me and ordered me to pay a fine of 1 or 2 annas. ମୋର ନାପସନ୍ଦ ହେବାର କାରଣ ହେଉଛି ମୋର ବାପାଙ୍କ ସେବା କରିବାରେ ମୋର ପ୍ରବଳ ଇଚ୍ଛା। ବିଦ୍ୟାଳୟ ବନ୍ଦ ହେବା ମାତ୍ରେ ମୁଁ ଖୁବ୍ ଶୀଘ୍ର ଘରକୁ ଯାଇ ତାଙ୍କ ସେବା ଆରମ୍ଭ କରିବି। ବାଧ୍ୟତାମୂଳକ ବ୍ୟାୟାମ ସିଧାସଳଖ ଏହି ସେବା ପଥରେ ବାଧା ଆସିଲା। ମୁଁ ଶ୍ରୀ ଜିମି ସାର୍ଙ୍କୁ ଅନୁରୋଧ କଲି ଯେ ମୋତେ ଜିମ୍ନାଷ୍ଟିକ୍ରୁ ମୁକ୍ତ କରିବା ପାଇଁ, ଯାହାଫଳରେ ମୁଁ ମୋ ବାବାଙ୍କ ସେବା କରିବାରେ ମୁକ୍ତ ହୋଇପାରିବି। କିନ୍ତୁ ସେ ମୋ କଥା ଶୁଣିଲେ ନାହିଁ। ବର୍ତ୍ତମାନ ଏହା ଘଟିଛି ଯେ ଶନିବାର ଦିନ ଯେତେବେଳେ ଆମର ସକାଳୁଆ ସ୍କୁଲ ଥିଲା, ମୋତେ ମଧ୍ୟାହ୍ନ ପରେ 4ଟାରେ ଜିମ୍ନାଷ୍ଟିକ୍ ପାଇଁ ଘରୁ ସ୍କୁଲକୁ ଆସିବାକୁ ପଡ଼ିଲା। ମୋର କୌଣସି ଘଣ୍ଟା ନଥିଲା ଏବଂ ମେଘ ମୋତେ ପ୍ରତାରଣା କଲା। ମୁଁ ବିଦ୍ୟାଳୟରେ ପହଞ୍ଚିବା ପୂର୍ବରୁ ପୁଅମାନେ ସମସ୍ତେ ଚାଲିଯାଇଥିଲେ। ପରଦିନ ଶ୍ରୀ ଜିମି ସାର୍ ରୋଲ୍ ପରୀକ୍ଷା କରି ମୋତେ ଅନୁପସ୍ଥିତି ଥିବା ଦେଖିଲେ। ଅନୁପସ୍ଥିତିର କାରଣ ପଚାରିବାରୁ ମୁଁ ତାଙ୍କୁ କହିଲି କ'ଣ ହେଲା। ସେ ମୋତେ ବିଶ୍ୱାସ କରିବାକୁ ମନା କରିଦେଲେ ଏବଂ ମୋତେ 1 କିମ୍ବା 2ଟି ମୁଦ୍ରା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଲେ। I was convicted of lying that deeply pained me. How was I to prove my innocence? There was no way. I cried in deep anguish. I saw that a man of truth must also be a man of care. This was the first time and last instances of my carelessness in school. I had a faint recollection that I finally succeeded in getting the fine remitted. The exemption from the exercise was of course obtained, as my father wrote himself to the headmaster saying that he wanted me at home after school. ମିଛ କହିବା ପାଇଁ ମୋତେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏହା ମୋତେ ଗଭୀର ଯନ୍ତ୍ରଣା ଦେଲା। ମୋର ନିର୍ଦ୍ଦୋଷତାକୁ ମୁଁ କିପରି ପ୍ରମାଣ କରିବି, କୌଣସି ଉପାୟ ନଥିଲା। ମୁଁ ଗଭୀର ଯନ୍ତ୍ରଣାରେ କାନ୍ଦିଲି। ମୁଁ ଦେଖିଲି ସତ୍ୟର ଜଣେ ବ୍ୟକ୍ତି ମଧ୍ୟ ଯତ୍ନବାନ ବ୍ୟକ୍ତି ହେବା ଆବଶ୍ୟକ। ବିଦ୍ୟାଳୟରେ ମୋର ଅସାବଧାନତାର ଏହା ପ୍ରଥମ ଓ ଶେଷ ଉଦାହରଣ ଥିଲା। ମୁଁ ଶେଷରେ ଜୋରିମାନା ଫେରସ୍ତ ପାଇବାରେ ସଫଳ ହେଲି ବୋଲି ମୋର ଟିକେ ଟିକେ ସ୍ମରଣ ହେଉଛି। ବ୍ୟାୟାମର ମୁକ୍ତି ନିଶ୍ଚିତ ଭାବରେ ମିଳିଥିଲା, ଯେହେତୁ ମୋର ବାପା ନିଜେ ହେଡ଼ମାଷ୍ଟରଙ୍କୁ ଲେଖିଥିଲେ ଯେ ସେ ମୋତେ ସ୍କୁଲ ପରେ ଘରେ ଚାହୁଁଛନ୍ତି। But though I was none of the worse for having neglected exercise, I am still paying the penalty of another neglect. I do not know whence I got the notions that good handwriting was not a necessary part of education, but I retained it until I went to England. When later, especially in South Africa, I saw the beautiful handwriting of lawyers and young men born and educated in South Africa, I was ashamed of myself and I repented of my neglect. I saw that bad handwriting should be regarded as a sign of imperfect education. I tried later to improve mine, but it was too late. I could never repair the neglect of my youth. Let every young man and woman be warned by my example and understand that good handwriting is a necessary part of education. I am now of the opinion that children should first be taught the art of drawing before learning to write. Let the child learn the letter by observation as he draws different objects such as flowers, birds, etc., and let him learn handwriting only after he has learned to draw object. He will then write beautiful formed hand. କିନ୍ତୁ ଯଦିଓ ବ୍ୟାୟାମକୁ ଅବହେଳା କରିଥିବାରୁ ମୋତେ କୌଣସି ଖରାପ ଫଳ ଭୋଗିବାକୁ ପଡ଼ିନାହିଁ,
ତଥାପି ମୁଁ ଅନ୍ୟ ଏକ ଅବହେଳାର ଦଣ୍ଡ ଭୋଗୁଛି। ମୁଁ ଜାଣେ ନାହିଁ କେଉଁଠାରୁ ମୁଁ ଏ ଧାରଣା ପାଇଲି ଯେ ଭଲ ହସ୍ତଲିଖନ ଶିକ୍ଷାର ଆବଶ୍ୟକୀୟ ଅଂଶ ନୁହେଁ। କିନ୍ତୁ ମୁଁ ଇଂଲଣ୍ଡ ଯିବା ପର୍ଯ୍ୟନ୍ତ ଏହାକୁ ବଜାୟ ରଖିଥିଲି। ଯେତେବେଳେ ପରେ ବିଶେଷ କରି ଦକ୍ଷିଣ ଆଫ୍ରିକାରେ ମୁଁ ଦକ୍ଷିଣ ଆଫ୍ରିକୀୟ ଜନ୍ମିତ ତଥା ଶିକ୍ଷିତ ଆଇନଜୀବୀ ତଥା ଯୁବକମାନଙ୍କର ସୁନ୍ଦର ହସ୍ତଲିଖନ ଦେଖିଲି, ମୁଁ ନିଜକୁ ଲଜ୍ଜିତ କଲି। ମୋର ଅବହେଳା ପାଇଁ ଅନୁତାପ କଲି। ମୁଁ ଦେଖିଲି ଖରାପ ହସ୍ତଲିଖନକୁ ଏକ ଅସମ୍ପୂର୍ଣ୍ଣ ଶିକ୍ଷାର ସଂକେତ ଭାବରେ ବିବେଚନା କରାଯିବା ଉଚିତ। ମୁଁ ମୋର ଉନ୍ନତି ପାଇଁ ଚେଷ୍ଟା କଲି, କିନ୍ତୁ ବହୁତ ବିଳମ୍ବ ହେଲା। ମୁଁ ମୋର ଯୌବନର ଅବହେଳାକୁ କେବେ ସୁଧାରି ପାରିଲି ନାହିଁ। ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ମୋର ଉଦାହରଣ ଦ୍ୱାରା ଚେତାବନୀ ଦିଆଯାଉ ଏବଂ ବୁଝାଇ ଦିଆଯାଉ ଯେ ଭଲ ହସ୍ତଲିଖନ ଶିକ୍ଷାର ଏକ ଆବଶ୍ୟକୀୟ ଅଂଶ। ମୁଁ ବର୍ତ୍ତମାନ ମତ ରଖିବାକୁ ଯାଉଛି ଯେ ପିଲାମାନଙ୍କୁ ଲେଖିବା ଶିଖିବା ପୂର୍ବରୁ ପ୍ରଥମେ ଚିତ୍ର ଆଙ୍କିବା ଶିଖିବା ଉଚିତ। ପିଲାଟି ତା'ର ଅକ୍ଷର ଗୁଡ଼ିକୁ ପର୍ଯ୍ୟବେକ୍ଷଣ ଦ୍ୱାରା ଶିଖିବାକୁ ଦିଅ। ଯେହେତୁ ସେ ବିଭିନ୍ନ ବସ୍ତୁ ଯେପରି ଫୁଲ, ପକ୍ଷୀ ଇତ୍ୟାଦି କରନ୍ତି ଏବଂ ବସ୍ତୁ ଆଙ୍କିବା ଶିଖିବା ପରେ ହିଁ ତାକୁ ହସ୍ତଲିଖନ ଶିଖିବାକୁ ଦିଅ। ତାପରେ ଏକ ସୁନ୍ଦର ଗଠିତ ହାତରେ ଲେଖିପାରିବ। Sanskrit, however, proved a harder task. In geometry, there was nothing to memorize, whereas in Sanskrit, I thought everything had to be learned by heart. The subject was also commenced from the 4th standard. As soon as I entered in the 6th, I became disheartened. The teacher was a hard taskmaster, anxious, as I thought, to force the boys. There was a sort of rivalry going on between the Sanskrit and the Persian teachers. The Persian teacher was lenient. The boys used to talk among themselves that Persian was very easy and the Persian teacher was very good and considerate to the students. The easiness tempted me, and one day I sat in the Persian class. The Sanskrit teacher was grieved. He called me to his side and said, "How can you forget that you are the son of the Vaishnava father? Won't you learn the language of your own religion? If you have any difficulty, why not come to me? I want to teach you students Sanskrit to the best of my ability. As you proceed further, you will find in it things of absorbing interest. You shouldn't lose heart. Come and sit again in the Sanskrit class." ସଂସ୍କୃତ କିନ୍ତୁ ଏକ କଠିନ କାର୍ଯ୍ୟ ପ୍ରମାଣ କଲା। ଜ୍ୟାମିତିରେ ସ୍ମରଣ କରିବାର କିଛି ନାହିଁ। ଯେତେବେଳେ ସଂସ୍କୃତରେ ମୁଁ ଭାବିଲି ସବୁକିଛି ହୃଦୟରେ ଶିଖିବାକୁ ପଡ଼ିବ। ଏହି ବିଷୟ ମଧ୍ୟ 4ର୍ଥ ଶ୍ରେଣୀରୁ ଆରମ୍ଭ ହୋଇଥିଲା। ମୁଁ 6ଠରେ ପ୍ରବେଶ କରିବା ମାତ୍ରେ ମୁଁ ହତାଶ ହୋଇଗଲି। ବାଳକମାନଙ୍କୁ ବାଧ୍ୟ କରିବା ପାଇଁ ଶିକ୍ଷକ ଜଣେ କଠିନ କାମ ଆଦାୟକାରୀ ଆଗ୍ରହୀ ଥିଲେ। ସଂସ୍କୃତ ଏବଂ ପାର୍ସୀ ଶିକ୍ଷକଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା। ପାର୍ସୀ ଶିକ୍ଷକ ବିନମ୍ର ଥିଲେ। ବାଳକମାନେ ନିଜ ମଧ୍ୟରେ କଥାବାର୍ତ୍ତା କରିଥିଲେ ଯେ ପାର୍ସୀ ବହୁତ ସହଜ ଏବଂ ପାର୍ସୀ ଶିକ୍ଷକ ଛାତ୍ରମାନଙ୍କ ପାଇଁ ବହୁତ ଭଲ ଏବଂ ଯତ୍ନଶୀଳ ଥିଲେ। ସହଜତା ମୋତେ ପ୍ରଲୋଭିତ କଲା। ଦିନେ ପାର୍ସୀ ଶ୍ରେଣୀରେ ବସିଲି। ସଂସ୍କୃତ ଶିକ୍ଷକ ଏଥିରେ ଦୁଃଖ ପ୍ରକାଶ କରିଥିଲେ। ସେ ମୋତେ ତାଙ୍କ ପାଖକୁ ଡାକି କହିଲେ, "ତୁମେ କିପରି ଭୁଲିପାରିବ ଯେ ତୁମେ ଜଣେ ବୈଷ୍ଣବ ପିତାଙ୍କ ପୁଅ? ତୁମ ନିଜ ଧର୍ମର ଭାଷା ଶିଖିବ ନାହିଁ କି? ଯଦି ତୁମର କୌଣସି ଅସୁବିଧା ଅଛି, ତେବେ ମୋ ପାଖକୁ କାହିଁକି ଆସିବ ନାହିଁ? ମୁଁ ଛାତ୍ରମାନଙ୍କୁ ମୋର ପୂର୍ଣ୍ଣ ଉଦ୍ୟମରେ ସଂସ୍କୃତ ଶିକ୍ଷା କରିବାକୁ ଚାହୁଁଛି। ଯେତେ ତୁମେ ଆଗକୁ ବଢ଼ିବ, ତୁମେ ଏଥିରେ ଆଗ୍ରହର ବିଷୟ ପାଇବ। ତୁମେ ହୃଦୟ ହରାଇବା ଉଚିତ ନୁହେଁ। ଆସ ଏବଂ ପୁଣି ସଂସ୍କୃତ ଶ୍ରେଣୀରେ ବସ।" This kindness put me to shame. I couldn't disregard my teacher's affection. Today I cannot but thank with gratitude of Krishna Shankar Pandya. For if I had not acquired this little Sanskrit that I learned then, I could have found it difficult to take any interest in our secret books. In fact, I deeply regret that I was not able to acquire a more thorough knowledge of language.
ଏହି ଦୟା ମୋତେ ଲଜ୍ଜିତ କଲା। ମୁଁ ମୋର ଗୁରୁଙ୍କ ସ୍ନେହକୁ ଅବମାନନା କରିପାରିଲି ନାହିଁ। ଆଜି ମୁଁ କୃଷ୍ଣଶଙ୍କର ପାଣ୍ଡ୍ୟା ସାର୍ଙ୍କୁ କୃତଜ୍ଞତା ଜଣାଇବାକୁ ଭୁଲିଯିବି ନାହିଁ। କାରଣ ଯଦି ମୁଁ ସେତେବେଳେ ଶିଖିଥିବା ଛୋଟ ସଂସ୍କୃତ ଅର୍ଜନ କରିନଥାନ୍ତି, ତେବେ ଆମର ପବିତ୍ର ପୁସ୍ତକଗୁଡ଼ିକ ପ୍ରତି କୌଣସି ଆଗ୍ରହ ନେବା କଷ୍ଟକର ହୋଇଥାନ୍ତା। ବାସ୍ତବରେ ମୁଁ ଗଭୀର ଦୁଃଖିତ ଯେ ମୁଁ ଭାଷା ବିଷୟରେ ଅଧିକ ପୁଙ୍ଖାନୁପୁଙ୍ଖ ଜ୍ଞାନ ଆହରଣ କରିବାରେ ସକ୍ଷମ ନୁହେଁ।